ବାମୁଣ ପତ୍ର ପକେଇକି ପଳେଇଲା। ତାପରେ ରୋଷେଇ ଷ୍ଟାର୍ଟ ହେଲା। ଗ୍ୟାସ୍ ଲାଗିଲା, ଚୁଲି ତ ନାହିଁ, ଏଇ ଗ୍ୟାସ୍ ଲାଗିଲା। ଚୁଲି ଅଛି ଯେ ଲାଗିନି, କୁନି ଚୁଲିଟା କ'ଣ ହେବ, ବହୁତ ଲୋକ ଖାଇବେ ନା, ସେଇଥିପାଇଁକା। ତ ମୋ ଦାୟିତ୍ୱରେ ମୋ ପତି ପରମେଶ୍ୱର ଦିଆଯାଇଛି। ଦାୟିତ୍ୱ ମାନେ ଖାଲି ମିକ୍ସ ତରକାରୀ କରିବା। ସିଏ ଭଲ ତରକାରୀ କରନ୍ତି ବୋଲି ତାଙ୍କୁ ସେଥିପାଇଁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଛୁଟି ବୋଲି ଯାଇନାହାନ୍ତି ବୋଲି ତାଙ୍କୁ ଦାୟିତ୍ୱ ଦେଲେ, ନହେଲେ ସିଏ କାହିଁକି କରିଥାନ୍ତେ ବା। ତାପରେ ଆମର ସବୁ ରୋଷେଇ ମୋ ବଡ଼ ବୋଉ କଟାକଟି କରି ରେଡ଼ି ଦେଉଛି। ଆଉ ମୁଁ ଗୋଟେ ପାର୍ସଲ ମଗାଇଥିଲି, ପାର୍ସଲ ଆସିବ ବୋଲି କେତେ ଖୁସି ଥିଲି କୁହନି। କେମିତି ଆସିବ କ'ଣ ନାହିଁ, ଥରେ ତ ଆଇଥିଲେ ଯେ ଭଲ ପଡ଼ିନଥିଲା, ଆଉ ଥରେ ମାରିଲା ବେଳକୁ ଏଇଟା ଭଲ। ମୁଁ ଭାଉଜଙ୍କୁ କହିଲି, ଭାଉଜ ତୁମେ ଟିକେ ଖୋଲିଲ, ଦେଖିଛ ମୋ ମୁହଁରେ, ଦେଖିଛ ମୁଁ କେତେ ଖୁସି ଅଛି, ପୁରା ପାର୍ସଲ ଯାଇକି ବିକଳ ନେଇକି ଆଇଛି। ଭାଉଜ କହିଲେ ହଁ ଭଲ ହେଇଛି। ମୋ ବୋଉ କହିଲା ନାଇଁ ଭଲ ହେଇଛି, ଏଇଟା ମୁଁ ମାଣବସାକୁ ପିନ୍ଧିବି ବୋଲି ଆଣିଛି। ଆପଣ ଯେବେ ପିନ୍ଧିବେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି କ'ଣ ନାହିଁ, ଭଲ ପଡ଼ିବ। ମୋତେ ବି ଲାଗୁଛି ତ କଟନ୍ ତ ଅଛି। ମୋ ପତି ପରସ୍ପର ହାଲିଆ ହେଇଗଲେ ପୁରା ରୋଷେଇ କରିକି, ସେଇଥିପାଇଁ ଟିକେ ରେଷ୍ଟ ମିଳିଛି। ମୋ ବଡ଼ ବୋଉଟାଙ୍କୁ ହେଲ୍ପ, ଇଏ ନଥିଲେ, ମୋ ବଡ଼ ବୋଉ ନଥିଲେ କିଛି କାମ ହେଇପାରିବନି ଆଉ ବୋଉ ଆମର। ତାପରେ ରୋଷେଇ ହେଇସାରିଲା ପରେ ସାଙ୍ଗ ହେଇକି ମିଶିକି ଖାଇଲେ ତ କେତେ ମଜା ଲାଗିବ ନା, ସେଥିପାଇଁ ମିଶିକି ସମସ୍ତେ ସାଙ୍ଗ ହେଇକି ଖଲି ପକେଇକି ଖାଇଦେଲୁ। ଆଉ ଖାଇସାରିଲା ପରେ ଆମ ପୁଅ ତ ଅଛି ନା ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଏଣ୍ଟରଟେନମେଣ୍ଟ ସେଇଥିପାଇଁ ଦେଖୁନ ନାଚୁଛି, ମୁଣ୍ଡକୁ ନଉଛି।